ନମସ୍କାର ବନ୍ଧୁମାନେ। ଆମ ଜୀବନରେ କେହି ନା କେହି ଆମକୁ ନିଶ୍ଚିତ ଧୋକା ଦେଇଥିବେ ଆଉ ସେଥିପାଇଁ ଆମକୁ ଦୁଃଖ ମଧ୍ୟ ଲାଗିଥିବ। ଆପଣ ଯଦି ଚିତ୍କାର କରିବେ, ରାଗିବେ, ପ୍ରତିଶୋଧର ଅଗ୍ନିକୁ ନିଜ ମଧ୍ୟରେ ସ୍ଥାନ ଦେବେ, ତାହେଲେ ଆପଣ ନିଜେ ହିଁ ଜଳିବେ। କ୍ଷତି ଆପଣଙ୍କର ହିଁ ହେବ। ଆପଣ ଶତ୍ରୁକୁ ହରାଇବା ପାଇଁ ରାଗ ନୁହେଁ, ବୁଦ୍ଧି ଦରକାର। ଖଣ୍ଡାର ଆଘାତ କେବଳ ଶରୀରକୁ ବେଦନା ଦିଏ, କିନ୍ତୁ ବୁଦ୍ଧିର ଆଘାତ ଧୋକା ଦେଇଥିବା ମଣିଷର ସମଗ୍ର ଜୀବନକୁ ହରାଇ ଦିଏ। ଆମେ ଏମିତି କାମ କରିବା ଦରକାର, ଯାହାଦ୍ୱାରା ଧୋକା ଦେଇଥିବା ମଣିଷ ନିଜେ ଜଳିବ, ଆମେ ନୁହେଁ। ତେଣୁ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଆମେ ଆଲୋଚନା କରିବା, କିପରି ବିନା କିଛି କହି, ବିନା ଚିତ୍କାର କରି, ବିନା ପ୍ରତିଶୋଧ ନେଇ ଆପଣ ଧୋକା ଦେଇଥିବା ଲୋକମାନଙ୍କୁ ଏମିତି ଶିକ୍ଷା ଦେଇପାରିବେ, ଯାହା ସେମାନେ ସାରା ଜୀବନ ଭୁଲି ପାରିବେ ନାହିଁ। ପ୍ରଥମ ଶିକ୍ଷା, ନିଜକୁ ନିୟନ୍ତ୍ରଣ କରିବାର ଶକ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଯେଉଁ ଲୋକ ଆପଣଙ୍କୁ ଧୋକା ଦେଇଥାଏ, ସେ ଚାହେଁ ଆପଣ ପ୍ରତିକ୍ରିୟା କରନ୍ତୁ। ସେ ଚାହେଁ ଆପଣ ପ୍ରଶ୍ନ କରନ୍ତୁ, କାନ୍ଦନ୍ତୁ, ଅସହାୟ ହୋଇପଡ଼ନ୍ତୁ। କିନ୍ତୁ ଯେଉଁ ଲୋକ ନିଜର ଭାବନାକୁ ନିୟନ୍ତ୍ରଣ କରିପାରେ, ସେ ଲୋକ ସବୁଠାରୁ ଶକ୍ତିଶାଳୀ। ରାଗରେ ନିଆଯାଇଥିବା ନିଷ୍ପତ୍ତି ଅଧିକାଂଶ ସମୟରେ ଭୁଲ ହୋଇଥାଏ। ନିଜ ମନକୁ ନିୟନ୍ତ୍ରଣ କରିପାରୁଥିବା ଲୋକ ହିଁ ମହାନ ଶକ୍ତିଶାଳୀ। ମଣିଷ ସେତେବେଳେ ସବୁଠାରୁ ଅଧିକ ଅସ୍ଥିର ହୁଏ, ଯେତେବେଳେ ତାର ନିୟନ୍ତ୍ରଣ ହରାଇଥାଏ। ତେଣୁ ନିଜର ଭାବନା, ରାଗ ଓ ଅସ୍ଥିରତା ଉପରେ ନିୟନ୍ତ୍ରଣ କରନ୍ତୁ। ଦ୍ୱିତୀୟ ଶିକ୍ଷା, ନିରବତା। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ନିରବତା। ଆପଣଙ୍କର ନିରବତା ଏକ ଦର୍ପଣ ହୋଇଥାଏ, ଯେଉଁଥିରେ ଧୋକା ଦେଇଥିବା ମଣିଷ ନିଜର ସତ୍ୟ ଚେହେରାକୁ ଦେଖିବାକୁ ବାଧ୍ୟ ହୁଏ। ଆପଣଙ୍କୁ ଧୋକା ଦେଇଥିବା ଲୋକ ଦେଖିଲେ ମଧ୍ୟ ଏମିତି ବ୍ୟବହାର କରନ୍ତୁ, ଯେପରିକି ଆପଣଙ୍କର ଏଥିରେ କୌଣସି କ୍ଷତି ହୁଏ ନାହିଁ। ଏହାଦ୍ୱାରା ସେ ଲୋକ ନିଜେ ଚିନ୍ତାରେ ଜଳିବ। ସେ ଭାବିବାକୁ ଲାଗିବ, ମୁଁ ଏତେ ବଡ଼ ଧୋକା ଦେଲି, ଏହାର ଟିକେ ମଧ୍ୟ କ୍ଷତି କରିପାରିଲି ନାହିଁ। ଯେତେବେଳେ ସେ ଆପଣଙ୍କୁ ଦେଖୁଥିବ, ସେତେବେଳେ ସେ ଅସ୍ଥିର ଭାବରେ ନିଜ ମନ ମଧ୍ୟରେ ବିଚଳିତ ହୋଇ ଉଠୁଥିବ। ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ସମସ୍ତ ପ୍ରକାର ସମ୍ପର୍କ ଓ କଥାବାର୍ତ୍ତା ବନ୍ଦ କରିଦେବା। ଫୋନ୍ କରିବା, ମେସେଜ କରିବା, ନିଜ ଦୁଃଖ କହିବା, ପ୍ରଶ୍ନ କରିବା, ସବୁ ଛାଡ଼ି ଦିଅନ୍ତୁ। ଚୁପ୍ ରହିବାର ଅର୍ଥ ଦୁର୍ବଳତା ନୁହେଁ। ଏହା ସେହି ଶକ୍ତି, ଯାହା ଲୋକଙ୍କୁ ଭିତରୁ ଅସ୍ଥିର କରିଦିଏ। ଯେତେବେଳେ ଆପଣ କିଛି କହୁନାହାନ୍ତି, ସେତେବେଳେ ସେମାନଙ୍କର ମନରେ ଅନେକ ପ୍ରଶ୍ନ ଉଠେ। ସେହି ପ୍ରଶ୍ନମାନେ ହିଁ ସେମାନଙ୍କର ଅଶାନ୍ତିର କାରଣ ହୁଏ। ତୃତୀୟ ଶିକ୍ଷା, ଆତ୍ମ ଉନ୍ନତି ହିଁ ସବୁଠାରୁ ବଡ଼ ପ୍ରତିଶୋଧ। ଦୁର୍ବଳ ମନ ସବୁବେଳେ ପ୍ରତିଶୋଧ ଭାବେ, କିନ୍ତୁ ବୁଦ୍ଧିମାନ ଲୋକ ନିଜର ଉନ୍ନତି ବିଷୟରେ ଭାବେ। ଯଦି କେହି ଆପଣଙ୍କୁ ଧୋକା ଦେଇଛି, ତେବେ ସେହି ଘଟଣାକୁ ନିଜକୁ ଶକ୍ତିଶାଳୀ କରିବାର କାରଣ କରନ୍ତୁ। ନିଜର ଅଭ୍ୟାସ ବଦଳାନ୍ତୁ, ନିଜ ଭାବନାକୁ ମଜବୁତ କରନ୍ତୁ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ। କାହାକୁ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ସଫଳତା ହିଁ ସେମାନଙ୍କୁ ସବୁଠାରୁ ଅଧିକ କଷ୍ଟ ଦେବ। ଶବ୍ଦକୁ ଲୋକ ଭୁଲିଯାଆନ୍ତି, କିନ୍ତୁ ସଫଳତାକୁ କେବେ ଭୁଲନ୍ତି ନାହିଁ। ଚତୁର୍ଥ ଶିକ୍ଷା, ପରିବର୍ତ୍ତନ। ଯେତେବେଳେ ଆପଣ ନିଜକୁ ବଦଳାଇବା ଆରମ୍ଭ କରିବେ, ସେତେବେଳେ ସେଇ ଲୋକ ଆଶ୍ଚର୍ଯ୍ୟ ହେବ, କାରଣ ସେ ଭାବିଥିଲା ଯେ ଆପଣ ଭାଙ୍ଗି ପଡ଼ିବେ, କିନ୍ତୁ ଆପଣ ଆଉ ଅଧିକ ମଜବୁତ ହୋଇଗଲେ। ସେଇଟା ହିଁ ତା ପାଇଁ ସବୁଠାରୁ ବଡ଼ ଉତ୍ତର। ପଞ୍ଚମ ଶିକ୍ଷା, ମାନସିକ ଶକ୍ତି। ନିଜ ଶରୀରକୁ ମଜବୁତ କରନ୍ତୁ, ନିଜ ମନକୁ ଶାନ୍ତ କରନ୍ତୁ, ନିଜେ ନିଜ ଦକ୍ଷତାକୁ ବଢ଼ାନ୍ତୁ। ଯେତେବେଳେ ଲୋକ ଦେଖିବେ ଯେ ଆପଣ ପୂର୍ବ ଅପେକ୍ଷା ଅଧିକ ସଫଳ, ଅଧିକ ଶକ୍ତିଶାଳୀ ଓ ଅଧିକ ଆତ୍ମବିଶ୍ୱାସୀ ହୋଇପଡ଼ିଛନ୍ତି, ସେତେବେଳେ ସେମାନେ ନିଜର ଭୁଲ ବୁଝିପାରିବେ। ଷଷ୍ଠ ଶିକ୍ଷା, ପୀଡ଼ାକୁ ଶକ୍ତିରେ ପରିଣତ କରନ୍ତୁ। ବନ୍ଧୁମାନେ, କାନ୍ଦିବା ପାଇଁ ନୁହେଁ, ଆମ ଜୀବନ ଉଠିବା ପାଇଁ ଏହି ଆଘାତକୁ ବ୍ୟବହାର କରନ୍ତୁ। ପ୍ରତ୍ୟେକ ଅସମ୍ମାନ, ପ୍ରତ୍ୟେକ ଧୋକା, ପ୍ରତ୍ୟେକ ଆଘାତ ଆପଣଙ୍କୁ ଆଉ ଅଧିକ ଶକ୍ତିଶାଳୀ କରିପାରେ। ସପ୍ତମ ଶିକ୍ଷା, ଆତ୍ମସମ୍ମାନକୁ ଫେରାଇ ଆଣନ୍ତୁ। ଧୋକା ଆତ୍ମସମ୍ମାନକୁ ଭାଙ୍ଗିଦିଏ, କିନ୍ତୁ ଆପଣଙ୍କର ସଫଳତା ତାହାକୁ ଶତଗୁଣ ବଢ଼ାଇ ଦିଏ। ଯେତେବେଳେ ଆପଣ ନିଜକୁ ମୂଲ୍ୟ ଦେବେ, ସେତେବେଳେ ଆପଣଙ୍କୁ ଧୋକା ଦେଇଥିବା ଲୋକ ନିଜେ ଲଜ୍ଜିତ ହେବେ। ଅଷ୍ଟମ ଶିକ୍ଷା, ନିଜ ଦୁଃଖ ସମସ୍ତଙ୍କୁ ଦେଖାନ୍ତୁ ନାହିଁ। ଦୁନିଆ ସବୁବେଳେ ଆପଣଙ୍କ ଘାରେ ମଲମ ଲଗାଏ ନାହିଁ, ଅନେକ ସମୟରେ ଲୁଣ ଛିଞ୍ଚିଥାଏ। ସେଥିପାଇଁ ନିଜ ଯନ୍ତ୍ରଣାକୁ ସମସ୍ତଙ୍କ ସାମ୍ନାରେ ଖୋଲନ୍ତୁ ନାହିଁ। ଶେଷ କଥା, ସତ୍ୟ ସଫଳତା ମାନେ କେବଳ ଧନ କିମ୍ବା କାମ ନୁହେଁ। ସତ୍ୟ ସଫଳତା ହେଉଛି ସେହି ଅବସ୍ଥା ଯେଉଁଠାରେ ଆପଣଙ୍କର ଖୁସି, ଆତ୍ମବିଶ୍ୱାସ ଓ ଜୀବନ କାହାରି ଉପରେ ନିର୍ଭର କରେନି। ମନେ ରଖନ୍ତୁ, ଶବ୍ଦରେ ଦିଆଯାଇଥିବା ଉତ୍ତର କିଛି ସମୟ ପାଇଁ ହୁଏ, କିନ୍ତୁ ନୀରବତା ଓ ସଫଳତାରେ ଦିଆଯାଇଥିବା ଉତ୍ତର ସାରା ଜୀବନ ମନେ ରହିଯାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।